ଆମେରିକାକୁ ଭାରତର କଡ଼ା ଜବାବ। ଆମେ ମଧ୍ୟ ଆମେରିକା ସମେତ ଅନ୍ୟ ଦେଶମାନଙ୍କରେ ମାନବିକ ଅଧିକାର ସ୍ଥିତି ଉପରେ ଦୃଷ୍ଟି ରଖିଛୁ। ଭାରତର ଦୃଢ଼ ଜବାବକୁ ସୋସିଆଲ ମିଡିଆରେ ପ୍ରଶଂସା। ଦିନ ଥିଲା ଯେତେବେଳେ ଆମେରିକା ଓ ୟୁରୋପର ଦେଶମାନେ ଭାରତକୁ ନାଲି ଆଖି ଦେଖାଉଥିଲେ, ଭାରତକୁ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାରେ ଠିଆ କରି ଚାପ ପ୍ରୟୋଗ କରୁଥିଲେ। ଭାରତର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏହି ଗୋରା ଦେଶମାନଙ୍କୁ ପ୍ରସନ୍ନ କରିବା ପାଇଁ ଜୋରସୋରରେ ଲାଗିଯାଉଥିଲା। ହେଲେ ସେହିଦିନ ଆଉ ନାହିଁ, ସମୟ ଏବେ ବଦଳି ଯାଇଛି। ଏବେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଆତ୍ମବିଶ୍ୱାସର ସହ ଗୋରା ଦେଶମାନଙ୍କୁ ସେମାନଙ୍କ ଭାଷାରେ ଜବାବ ଦେଉଛି। ଏବେ ଆମେରିକାର 2+2 ବାର୍ତ୍ତା ପରେ ସାମ୍ବାଦିକ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଯେଉଁ ଉତ୍ତର ଦେଲେ ତାହା ଆମେରିକା କେବେ ହେଲେ ଆଶା କରିନଥିଲା। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ କହିଥିଲେ, ଭାରତ ମଧ୍ୟ ଆମେରିକା ଓ ଅନ୍ୟ ଦେଶମାନଙ୍କରେ ମାନବିକ ଅଧିକାର ସ୍ଥିତି ଉପରେ ଦୃଷ୍ଟି ରଖିଛି। ଆମେରିକାରେ 2+2 କଥାବାର୍ତ୍ତା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନ୍ କହିଥିଲେ ଯେ ଆମେରିକା ଭାରତରେ ଏବେ ଘଟୁଥିବା ଚିନ୍ତାଜନକ ଘଟଣା ଉପରେ ନଜର ରଖିଛି, ଯେଉଁଥିରେ କିଛି ସରକାରୀ, ପୋଲିସ ଓ ଜେଲ୍ ଅଧିକାରୀମାନଙ୍କର ମାନବିକ ଅଧିକାର ଉଲ୍ଲଂଘନର ବଢ଼ୁଥିବା ଘଟଣା ସାମିଲ ରହିଛି। ଆମେରିକୀୟ ବୈଦେଶିକ ମନ୍ତ୍ରୀଙ୍କର ଏହି କଥା ସ୍ୱାଭାବିକ ଭାବେ ଭାରତକୁ କାଠଗଡ଼ାରେ ଠିଆ କରାଇ ଚାପ ମଧ୍ୟରେ ରଖିବାକୁ ଚେଷ୍ଟା ଥିଲା। ହେଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରେସ୍ କନ୍ଫରେନ୍ସରେ ଆମେରିକାକୁ କଡ଼ା ଜବାବ ଦେଇଥିଲେ। ଜୟଶଙ୍କର ଅତ୍ୟନ୍ତ ମୃଦୁ ସ୍ୱରରେ କଡ଼ା ବାର୍ତ୍ତା ଦେଇ କହିଥିଲେ, ଆମେରିକା ସମେତ ଅନ୍ୟ ଦେଶମାନଙ୍କରେ ମାନବିକ ଅଧିକାରର ସ୍ଥିତି ଉପରେ ଭାରତ ମଧ୍ୟ ଦୃଷ୍ଟି ରଖିଛି। ଭାରତ ମଧ୍ୟ ଅନ୍ୟ ଦେଶମାନଙ୍କରେ ମାନବିକ ଅଧିକାରର ଉଲ୍ଲଂଘନ କଥା ଉଠାଇଥାଏ, ଯେତେବେଳେ ଏହା ବିଶେଷ ଭାବେ ଭାରତୀୟମାନଙ୍କ ସହ ସମ୍ପର୍କିତ ରହିଥାଏ। ମଙ୍ଗଳବାର ହିଁ ଆମ ସାମ୍ନାରେ ନ୍ୟୁୟର୍କରେ 2 ଜଣ ଶିଖ୍ଙ୍କ ଉପରେ ଆକ୍ରମଣ ମାମଲା ଆସିଥିଲା। ଆମେରିକା କଦାପି ଆଶା କରିନଥିଲା ଯେ ଏଭଳି ଜବାବ ଭାରତ କେବେ ଦେବ। ଆମେରିକାର ମାଟିରେ ଠିଆ ହୋଇ ଭାରତର ବୈଦେଶିକଙ୍କର ଏହି ଗୋଟିଏ ବାକ୍ୟ ଭାରତର ବିଶ୍ୱ ରାଜନୀତିରେ ଗୁରୁତ୍ୱ ବଢ଼ୁଥିବା ଶକ୍ତିକୁ ଦର୍ଶାଉଛି। ଭାରତ ଆଉ ପୂର୍ବ ଭଳି ଭାରତ ହୋଇ ରହିନାହିଁ, ବରଂ ଅତ୍ୟନ୍ତ ମୁଖର ଦେଶ ଭାବେ ନିଜର ପରିଚୟ ତିଆରି କରିବାରେ ଲାଗୁଛି। ଭାରତ ଆମେରିକା ହେଉ ବା ଅନ୍ୟ କୌଣସି ତଥାକଥିତ ବିକଶିତ ଦେଶ ହେଉ, ସେମାନଙ୍କୁ ତାଙ୍କ ଭାଷାରେ ଜବାବ ଦେବାର ଯୋଗ୍ୟତା ରଖୁଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଥମ ଥର ପାଇଁ ଏପରି ବକ୍ତବ୍ୟ ଦେଇଛନ୍ତି ତାହା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ରୁଷିଆରୁ ପେଟ୍ରୋଲିୟମ ଉତ୍ପାଦ କ୍ରୟ ମାମଲାରେ ମଧ୍ୟ ୟୁରୋପୀୟ ଦେଶମାନଙ୍କୁ ଆଇନା ଦେଖାଇସାରିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା କାରଣରୁ ତା ଉପରେ କଟକଣା ଲଗାଯାଇଥିବା ସତ୍ତ୍ୱେ ଭାରତ କାହିଁକି ରୁଷରୁ ପେଟ୍ରୋଲିୟମ ଉତ୍ପାଦ କ୍ରୟ କରୁଛି ବୋଲି କରାଯାଇଥିବା ପ୍ରଶ୍ନରେ ମଧ୍ୟ ଜୟଶଙ୍କର କଡ଼ା ଜବାବ ଦେଇଥିଲେ। ସେ କହିଥିଲେ ଯେ ଭାରତ ଗୋଟିଏ ମାସରେ ଯେତେ ଇନ୍ଧନ ରୁଷରୁ କିଣୁଛି, ତାଠାରୁ ଅଧିକ ଇନ୍ଧନ ୟୁରୋପ ଗୋଟିଏ ସନ୍ଧ୍ୟାରେ କିଣୁଛି, ତେଣୁ ଭାରତକୁ କିଛି କହିବା ପୂର୍ବରୁ ନିଜ କଥା ଥରେ ଦେଖି ନିଅନ୍ତୁ ବୋଲି ଜୟଶଙ୍କର କହିଥିଲେ। ତେଣୁ ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଗୋରା ଓ ପ୍ରଭାବଶାଳୀ ଦେଶମାନେ ଯେଉଁ ଭାବୁଥିଲେ ଯେ ସେମାନେ ଭାରତକୁ ଡିକ୍ଟେଟ୍ କରିବେ ଓ ଭାରତ ତାଙ୍କ କଥାରେ ଚାଲିବ, ତାହା ଆଉ ହେବାର ସମ୍ଭାବନା ନାହିଁ। ଗୋରା ଓ ପ୍ରଭାବଶାଳୀ ଦେଶମାନେ ଜୟଶଙ୍କରଙ୍କର ଏହି ବକ୍ତବ୍ୟରୁ ଏହା ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ତାଙ୍କ ପାଇଁ ଭଲ ହେବ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।